ଓଡ଼ିଶାରେ ଚଳିତ ବିଧାନସଭାରେ ପ୍ରାଇଭେଟ ମେମ୍ବର ବିଲ୍ ହିସାବରେ କିଛି ଜିନିଷ ଆସିବାର ଅଛି ଏବଂ ତାପରେ ମୋ କହିବା କଥା ହେଲା ଯେ ସରକାର ଏ ବାବଦରେ ବହୁତ ଗୁରୁତ୍ୱର ସହିତ ବିଚାର ବି କରୁଛନ୍ତି ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍ ଯେଉଁଟା ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବା ଯେଉଁ ପ୍ରକ୍ରିୟା ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।